ପୁଣି ଝୁଣ୍ଟିଲା ବସୁଧା, ପାଣିରେ ଭାସିଗଲା 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପାଣି ମୁନ୍ଦାଇ ନପାଇ ଛଟପଟ ଲୋକେ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ରାଇସଲପଦର ଅଙ୍ଗ ନଦୀରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା। ହେଲେ ପାଣି ବୁନ୍ଦାଏ ଯୋଗାଇ ପାରୁନି ବସୁଧା ଯୋଜନା। ପ୍ରାୟ 2ରୁ 3ଟି ପଞ୍ଚାୟତର ଗାଁମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବନା ହୋଇଥିବା ଏହି ପ୍ରକଳ୍ପ ଆଜି ଗୋଟିଏ ଗାଁକୁ ମଧ୍ୟ ସମ୍ପୂର୍ଣ୍ଣ ଜଳ ଯୋଗାଇବାରେ ଅସମର୍ଥ। 7-8 ବର୍ଷ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 98% କାମ ସମ୍ପୂର୍ଣ୍ଣ କରିପାରିଛି। କାର୍ଯ୍ୟରେ ବିଳମ୍ବ ଓ ନିମ୍ନମାନର କାର୍ଯ୍ୟ ହୋଇଥିବା କହିବା ସହ ପ୍ରକଳ୍ପ ପାଇଁ 30 ଫୁଟ ଗାତ ଖୋଳିବା କଥା, ହେଲେ ମାତ୍ର 20 ଫୁଟ ଖୋଳାଯାଇଛି, ଯାହା ପାଇଁ ପାଣି ସମସ୍ୟା ଦେଖାଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକମାନେ। ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଲୋକ ପ୍ରତିନିଧି, ଧାନ ନ ଦେବା ଯୋଗୁଁ ଲୋକଙ୍କ ଆକ୍ରୋଶ ଆହୁରି ବଢ଼ିଛି। ରାଜ୍ୟ ସରକାର ସବୁ ଜାଣୁଛନ୍, ଆଉ ନୀରବ ରହିଗଲା ଭଳିଆ ଅଭିନୟ କରୁଛନ୍। ସେ ଗରିବ ଲୋକର ଅସୁବିଧା ଜାଣିନି ପାରବାର, ଯେହେତୁ ଏସି ଭିତରେ ରହୁଛନ୍, ପାଣିର ଅଭାବ ଜାଣିନି ପାରବାର, ସ୍ୱାସ୍ଥ୍ୟର ଅଭାବ ଜାଣିନି ପାରବାର, କି ଶିକ୍ଷାର ଅଭାବ ବି ଜାଣିନି ପାରବାର। ପାନୀୟ ଜଳ ବିଷୟରେ ଆମେ କହିବାରକେ ଯାଉଛୁ, ଆଉ ପାନୀୟ ଜଳ କେନ୍ଦ୍ରରେ ପାଇପାରମୁ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ତେଣୁ କଲେକ୍ଟର ମହାଶୟଙ୍କୁ ଏ ମିଡ଼ିଆ ମାଧ୍ୟମରେ ମୁଇଁ ଜଣାବା ଲାଗି ଚାହୁଁଛେ ଯେ ତାଙ୍କର କଥା ଅତି କମ୍ ଟାଇମ୍ରେ ପୂରଣ କଲେ ଲୋକ ପେନ୍ ପାଇପାରିବେ। ଗାଁରେ ବହୁ ପ୍ରକାର ସମସ୍ୟା ଅଛି, ହେଲେ ପାଣି ହେଉଛି ସବୁଠାରୁ ବଡ଼ ସମସ୍ୟା। ବଢ଼ୁଥିବା ଖରା ଯୋଗୁଁ ନଈ ନାଳ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ପାଣି ନ ପାଇ ମାଟି ଆଁ କଲାଣି। ପିଇବା ପାଣି ତ ଦୂରର କଥା, ହାତ ଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଏମିତି ସମୟରେ ଲୋକଙ୍କ କେବଳ ଗୋଟିଏ ଭରସା, ବସୁଧା ପ୍ରକଳ୍ପ। ହେଲେ ସେହି ଭରସା ମଧ୍ୟ ନାହିଁ। ଓଭରଟ୍ୟାଙ୍କ ଫାଟିଯାଇଛେ, କେନ ପାଣି ସଫିସିଏଣ୍ଟ ନି ଆସବାର, କେନ ପାଇପ୍ଲାଇନ୍ ଫାଟିଛେ। 100 କୋଟି ଟଙ୍କା ଖର୍ଚ୍ଚା କଲାପରେ ବି ପାନୀୟ ଜଳର ସୁବିଧା ନେଇ ହେଇପାରବାର, ସବୁ ବାଟ ମାରଣା ହଉଛେ, ଏଇଟା ଗୋଟେ ଲଜ୍ଜାର ବିଷୟ। ମୁଇଁ ଏ ନଦୀ ଇନ ପମ୍ପଟାବର୍ରେ ପାନ୍ ଚଲଉଛେ, ଆରୁ ଅଷାଢ଼ ମାସେ ତ ପାନ୍ ନଦୀ ଯାଉଥିଲା ବେଲେ ପାନ୍ ଆଭେଲେବୁଲ୍, ତାର୍ ମାନେ ପମ୍ପ ଚଲାଲେ ପାନ୍ ଯାଏସି, ଆର୍ ଇହାଦେ ଖରା ଟାଇମ୍ ହେଲା ବେଲ୍କେ ପାନ୍ ଚଲଉଛେ ଯେ ଇହାଦେ 30 ମିନିଟ୍ ଭିତରେ 30-40 ମିନିଟ୍ ପାନ୍ ଚଲୁଛେ। ଲୋକେ ପାଣି ପାଇବେ ସେଥିପାଇଁ 8 କୋଟି ଖର୍ଚ୍ଚ ହେଲା, କିନ୍ତୁ ଲୋକ ତ ପାଣି ପାଇଲେନି। ଓଲଟା ଠିକାଦାର ଓ ସରକାରୀ ବାବୁମାନେ ମାଲେମାଲ ହୋଇଗଲେ। ବିଜେପୁର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ମାତ୍ର, ଉକ୍ତ ଅଞ୍ଚଳକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ବିଜେପୁରରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।